ଦିନେ ଭାରି ଭାର ଥବାରୁ ରାମୁ ଏହାକୁ ସଠିକ୍ ଭାବରେ ସମ୍ଭାଳି ପାରିନଥିଲେ ଏବଂ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୃତ୍ୟୁବରଣ କଲେ ଏବଂ ତାଙ୍କ ପତ୍ନୀ ଜାନକୀ ଏବଂ ଦୁଇ ଛୋଟ ପିଲା ଗୁଳି ଏବଂ ଗୁଡୁକୁ ଛାଡ଼ି ଦେଇଥିଲେ। ଗୋଟିଏ ପାର୍ଶ୍ୱରେ ରାମୁକୁ ଶବଦାହ କରାଯାଉଥିଲା ଏବଂ ଅନ୍ୟପଟେ ତାଙ୍କ ପିଲାମାନେ କାନ୍ଦୁଥିଲେ। ବାପାଙ୍କ ମୃତ୍ୟୁ ହେତୁ ନୁହେଁ ପାଟି, ତେଣୁ ଆମେ ଭୋକରେ କାନ୍ଦୁଥିଲୁ। ମାତା ମାତା ମୋତେ କିଛି ଖାଇବାକୁ ଦିଅ, ମା ଆଉ ବହୁତ ଭୋକିଲା, ମୋତେ କିଛି ଦିଅ। ଏପରିକି ଏହି ପଥର ଦେଖିବା ପରେ ଜଣେ ପଥର ହୃଦୟର ବ୍ୟକ୍ତି ମଧ୍ୟ ଦୁଃଖିତ ହେବେ। ପଡ଼ୋଶୀମାନେ ମଧ୍ୟ ଦୟା ଅନୁଭବ କରିଥିଲେ। ଖାଦ୍ୟ ପାର୍ଶ୍ୱରୁ ଆସିଥିଲା। ଦୀର୍ଘ ଦିନ ପରେ ଗୁଡ଼ି ଏବଂ ଗୁଡୁକୁ ଏକ ହୃଦୟ ଭୋଜନ କରୁଥିଲେ। ଏକ ଅଜବ ପ୍ରତିବାଦ ଥିଲା। ଗୋଟିଏ ପଟେ ଲୋକମାନେ ରାମୁଙ୍କ ମୃତ୍ୟୁରେ ଶୋକ କରୁଥିବା ବେଳେ ଅନ୍ୟପଟେ ତାଙ୍କ ପିଲାମାନେ ବହୁତ ବଡ଼ ଖାଦ୍ୟ ସହିତ ଖାଦ୍ୟ ଖାଉଥିଲେ। ପରବର୍ତ୍ତୀ କିଛି ଦିନ ପାଇଁ ଜାନକୀ ନିଜକୁ ଏବଂ ନିଜ ପିଲାମାନଙ୍କୁ ଏହିପରି କ'ଣ କରି ଏଠାରୁ ସେଠାରୁ ଭିକ ମାଗିଥିଲେ। କିନ୍ତୁ ଏହା କେତେ ଦିନ ପର୍ଯ୍ୟନ୍ତ ରହିବ? ଲୋକମାନେ ସାହାଯ୍ୟ କରିବା ବନ୍ଦ କରିଦେଲେ। ଜାନକୀ ପାଗଳ ପରି କାମ ଖୋଜିବାକୁ ଲାଗିଲେ, କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଚାକିରି ଦେଲେ ନାହିଁ। ଯେତେବେଳେ ସେ କ୍ଳାନ୍ତ ହୋଇ ଘରକୁ ଫେରିଲେ, ପିଲାମାନେ ଆଶା ସହିତ ତାଙ୍କୁ ଦେଖିବା ଆରମ୍ଭ କଲେ। ଗୁଡୁ ଏକ ସ୍ୱରରେ କହିଲା, ତୁମେ ମା କ'ଣ ଆଣିଛ? ମୋତେ ଶୀଘ୍ର ଖାଇବାକୁ ଦିଅ, ମୁଁ ଭୋକିଲା। ମା କାନ୍ଦିଲା ଏବଂ ପିଲାମାନେ ବୁଝିଲେ ମାଙ୍କର କିଛି ନାହିଁ। କିଛି ସମୟ ପାଇଁ ଏକ ଅଦ୍ଭୁତ ନୀରବତା ବ୍ୟାପିଗଲା। ତାପରେ ଗୁଡି କହିଲା, ମା ଏ ଗୁଡୁ କେବେ ମରିବ? ମୁଁ ପାଗଳ ହୋଇଗଲି, ଆପଣ ଏହା କାହିଁକି କହୁଛ? ମାତା ଗାଳି ଗୁଲଜ କରି କହିଲା, ମା ଯେତେବେଳେ ବାପାଙ୍କର ମୃତ୍ୟୁ ହେଲା ସେଦିନ ଆମକୁ ପର୍ଯ୍ୟାପ୍ତ ଖାଦ୍ୟ ମିଳିଗଲା। ଗୁଡିଙ୍କ କଥା ଶୁଣି ମାର ଆଖି ଛିଣ୍ଡିଗଲା। ଗୁଡିଙ୍କ ଶବ୍ଦର କୌଣସି ଉତ୍ତର ନଥିଲା। ବନ୍ଧୁଗଣ, ଏହା କେବଳ ଏକ କାହାଣୀ ନୁହେଁ, ଏହା ହେଉଛି ବିଶ୍ୱର କୋଟି କୋଟି ଲୋକଙ୍କ ବାସ୍ତବତା। ଏହାକୁ ଧ୍ୟାନ ଦିଅନ୍ତୁ, ଖାଦ୍ୟର ମୂଲ୍ୟ ବୁଝନ୍ତୁ, ଯାହାକୁ ଆମେ ପ୍ଲେଟରେ ଛାଡ଼ିଥାଉ। ପିଲାଦିନ ଆମକୁ ଖାଦ୍ୟକୁ ସମ୍ମାନ ଦେବା ଶିଖାଯାଏ, କିନ୍ତୁ ଯେହେତୁ ଆମେ